Subscribe my channel, like and share. Apa ini orang kelutip aja tuh? Apa ini orang? Mana hai cuy uncle jaga tak cuy? Dekat lu tuh. देखों तो नुआ वर्षों पर यहाँ मरे पे खाईबा प्रिपरेशन चली ची आउ पनीर ये पे छोना हो ची तापोरे हमें कौन कौन प्रिपरेशन करीबा सकारा ब्रेकफास्ट रे आउ देन हमारो लॉन्च पे इन कौन कौन करीबा रह ची अपन को मो वीडियो माध्यम रे शेयर करीबी चलन तो हमें कौन कौन काम चल ची अपन को मैं देखो ची Hello. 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 देखों तो एबे मॉर्निंग रो ब्रेकफास्ट चली छी जेहेतु हमरो सखाळो खाइबटा हबो नुवा वर्ष रे देखों तो कोबी आरो तरकारी चकुड़ी पिठा बोरा आउटे सेखा बोरा देखों तो खाइबा तो रेडी हाय हैप्पी न्यू ईयर समस्तंकु नुवा वर्ष रा हार्दिक शुभेच्छा जणाउ छी आमे एबे चाललिलु बुलाबुली करियाकु तो कुआर जाऊँ चु अपनों को निश्चिंत देखे ही बु चलन तो जी पा सकाल तक खाई पा है गला नहीं मापनों को ब्लॉग रे शेयर करी भी चलन तो चल ये डी पाक्षरे बोल दियो तो चु अपनों देखे ही कुआर कर जाऊँ चु चल ची देखो बुल्ली अपन यहाँ से लागु छ जगह जिबम मंदिर ना, शांति लगे।
हैप्पी न्यू ईयर अंकल बाय जन हैप्पी न्यू ईयर मरे हाई छी अंकल जागा डाक्टर हैप्पी न्यू ईयर नया वर्ष रे केन लागला बोलिबा नया वर्ष रे आमे नया जगह गोटे आसिलु तो केमती लागला भल लागला समस्तंकु आमे विश करचु हैप्पी न्यू ईयर आई लव यू भल लागला ए जगहटा चल सही पटर भाग लगला जाऊ खरा हो लेट हो गल गले रोसवास स्टार्ट हम घर जा कथा एवं टे पाख दुकान को आछि जिनस नापी तो आनी थे घर तो बुला भूली जाइए तो आने पड़ो से नहीं कि जाऊँ आप देखु ये सब जिन धरिक आसली एवं आमर रोष स्टार्ट करवा चलतु आज आम कौन कौन रोष करूचे केमती आज दिन में आम काटे चलतु आपण मानक मुयार करी ब्लग लग रुतु दी जना में बे रोसे रे चल छु तार चिल्ली कोबी पनीर आ मोर बिरयानी आ जहां सब बना हबो म
ଏଇଟା ଆମର ରୋଷେଇ ବାସ ସରିଗଲାଣି, ଏବେ ଆମେ ଖାଇବାକୁ ଯିବା। କ'ଣ କ'ଣ ହେଇଛି ଆଜି ଲଞ୍ଚରେ ଆପଣଙ୍କୁ ମୁଁ ଦେଖେଇବି, ଚାଲନ୍ତୁ। ଖାଇବା ତ ଅଲରେଡ଼ି ବଢ଼ା ହେଇଯାଇଛି, ଆସନ୍ତୁ ଖାଇବେ। ହଁ ଖାଇଦେ ଖାଇଦେ, ମୋତେ ଯୋଉ ଭୋକ କଲାଣି ମୁଁ ଯାଏ। ଆମେ ଏବେ ଚାଲିଲୁ ଖାଇ ବସିଲୁ। ନ୍ୟୁ ଇୟର ସ୍ପେଶିଆଲ ହେଇଛି, ଭେଜ୍ ବିରିୟାନୀ ଆଉ ଗୋଟେ ମିକ୍ସଚର ହେଇଛି, ଆଉ ଚିଲି ପନିର, ଆଉ ଏଠି କଚୁମ୍ବର। ଚାଲନ୍ତୁ ଖାଇବା। ହଉ ଆଜି ଅଧିକା ଖାଇଦେଇ ତ ସେଇଥିପାଇଁ ହସୁଛି ଆଉ। ହଉ ବହୁତ ହସ ହେଇଗଲା, ବର୍ଷ ତାଙ୍କ ଏମିତି ପୁରା ହସିବ। ଆଉ ବର୍ତ୍ତମାନ ଆମେ ତ ଦିନ ଯାକ ଆଜି ଯେତେ ଖାଇଛୁ କହିପାରିବୁ, ପୁରା ନୂଆ ବର୍ଷଟା ଆମର ଏମିତି ଖାଇବା ଖାଇବାରେ ପଳେଇଲା। ଆଉ ଆପଣମାନେ ତ ଦେଖିଥିବେ ମନ୍ଦିର ଯାଇଥିଲୁ, ତ କେମିତି ଲାଗିଲା ଆପଣ ନିଶ୍ଚିନ୍ତ କହିବେ। ଦେନ୍ ଆପଣମାନେ ନୂଆ ବର୍ଷ କେମିତି ପାଳନ କଲେ ଆପଣ ନିଶ୍ଚିନ୍ତ ଜଣେଇବେ। ଦେନ୍ ଜାନୁଆରୀ 1 ତାରିଖ ତ ଆମର ବର୍ଷ ଷ୍ଟାର୍ଟ ହେଉଛି, ଆଉ ଯେଉଁଟାକି କହନ୍ତି ଆମ ଇଂରାଜୀ ବର୍ଷ, ତ ଆମର ତ ଓଡ଼ିଆ ବର୍ଷ ଆରମ୍ଭ ହେବ ମକର ସଂକ୍ରାନ୍ତି। ଆପଣମାନେ ତ ଜାନୁଆରୀ 1 ତାରିଖରେ କେମିତି ପାଳନ କଲେ ଆପଣ ତ ନିଶ୍ଚିନ୍ତ ଜଣେଇବେ। ଦେନ୍ ଆମର ତ ଆଜି ସ୍ପେଶାଲ ଖାଲି ଖାଇବାରେ ଗଲା, ଯେମିତିକି ବିରିୟାନୀ ଆପଣ ଦେଖିଲେ ସକାଳେ କେତେ ସବୁ ଖାଇବା ବନିଥିଲା। ତାପରେ ଆମେ ବୁଲିବାକୁ ଯାଇଥିଲୁ ଗୋଟେ ଜାଗା, ଆପଣ ତ ଦେଖିଲେ କେମିତି ଲାଗିଲା। ଆଉ ଦେନ୍ ଆମର ପୁରା ଦିନ ଯାକ ଏଇଭଳିଆ କଟିଲା, ରାତିରେ ତ ଶୋଇପଡ଼ୁଥିଲୁ କାମ ସାରିକିରି, ତଥାପି ସବୁ ୱିସ୍ ଫିସ୍ କରି କାମ ସାରିକି ଶୋଇଲା ବେଳକୁ 12:30 ଭଳିଆ ହେଇଗଲା, ଆଉ ମୁଁ ଭିଡ଼ିଓ ବନେଇ ପାରିଲିନି। ଦେନ୍ ଆପଣମାନେ ତ ଦେଖିଲେ ଆଜି ଦିନ କେମିତି କଟିଲା ଆମର, ଆପଣମାନଙ୍କର ଆଶା କରୁଛି ବହୁତ ଭଲରେ କଟିଥିବ। ଆଉ ଯେହେତୁ ଏବେ 2022 ତ ଷ୍ଟାର୍ଟ ହେଲା, ଆଉ ମିନୁ କ'ଣ କହିବ? ଆମର 2021ରେ ତ ଗଲା କରୋନାରେ ସମସ୍ତେ କେତେ ଅସୁବିଧାରେ ବି ସମ୍ମୁଖୀନ ହେଇଥିଲେ, ଏବେ ତ ପୁଣି 2022 ଚାଲିଲା, ଆଉ ଏବେ ନୂଆ ବର୍ଷରେ ପୁଣି ଓମିକ୍ରନ୍ ଗୋଟେ ଆସୁଛି, ସେଥିପାଇଁ ଓମିକ୍ରନ୍ରେ ବି ବହୁତ ଲୋକ ବି ବାହାରୁଛନ୍ତି। ଯେମିତି ମାନେ ଭୁବନେଶ୍ୱରରେ ବି ବାହାରିଲାଣି ନ୍ୟୁଜ୍ରେ, ଆପଣ ତ ଜାଣିଥିବେ। ତ ଆପଣମାନେ ନିଶ୍ଚିତ ସେଫ୍ଟି ରହିବାକୁ ଚେଷ୍ଟା କରିବେ, ସବୁବେଳେ ମାସ୍କ ବ୍ୟବହାର କରିବେ, ସୋସିଆଲ୍ ଡିଷ୍ଟାନ୍ସ ରଖିବେ। ତ ଆପଣମାନେ ଯାହା ବି ହେଲେ 2022ରେ ଆପଣମାନେ ଭଲସେ କେମିତି କଟେଇବେ ଆଉ ସମସ୍ତେ କେମିତି ଖୁସିରେ ରହିବେ, ତ ସେଇଟା ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା। ତ ଆଶା କରୁଛି 2022ଟା ସମସ୍ତଙ୍କର ଖୁସିରେ କଟିବ। ଆଉ କ'ଣ କହିବେ? ମୁଁ ତ ଆସିଥିଲି ନୂଆ ବର୍ଷ ପାଇଁ, ଇନିୟର ପାଇଁ, ଏମିତି ବୋଧେ ଦିନ ସାରା ଖାଇ ଖାଇ ବିତିଲା, ଆଉ ଭଲ ବିତିଲା। ଆଉ ମୁଁ ପୁଣି କାଲି ସକାଳୁ ପଳେଇଯିବି। ତ ଏଇଭଳି ଆମର ତ ଯିବା ଆସିବା ଲାଗି ରହିଛି, ମୁଁ କେତେବେଳେ କୁଆଡ଼େ ପଳାଉଛି ସିଏ କେତେବେଳେ କୁଆଡ଼େ ପଳାଉଛି। ତ ଆପଣମାନଙ୍କୁ ତ ବ୍ଲଗ୍ରେ ଆମେ ସେୟାର କରୁଛୁ, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ବ୍ଲଗ୍ରେ ଜଣେଇବେ। ଭଲ ଲାଗିଛି ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବା ପାଇଁ ଟୋଟାଲି ଭୁଲିବେନି। ଆମ ଲାଇକ୍ ଆମ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଚ୍ୟାନେଲଟାକୁ ବି ସେୟାର ବି କରିଦେବେ, କାହିଁକି ନା ଆପଣମାନଙ୍କ ସପୋର୍ଟ ରହିବା ଦରକାର। ସପୋର୍ଟ ରହିଲେ ଆମେମାନେ ଆଗକୁ କିଛି କରିପାରିବା। ଆଉ ଚାଲନ୍ତୁ, ଆପଣଙ୍କ ସପୋର୍ଟ ବିନା ତ ଆମେ ଆଗକୁ ଯାଇ ପାରିବୁନୁ। ତ ଆପଣଙ୍କ ସପୋର୍ଟ ରହିବା, ଆପଣଙ୍କର ଭଲ ପାଇବା, ଆଶୀର୍ବାଦ ରହିବା ତ ନିହାତି ଜରୁରୀ। ଚାଲନ୍ତୁ ଏବେ ଆଉ କ'ଣ ଆଜି ବ୍ଲଗ୍ ରଖିବା। ହଁ ଚାଲନ୍ତୁ, 1 ଜାନୁଆରୀ ଆମେ ଆଜି କ'ଣ କଲୁ ଆପଣମାନଙ୍କୁ ତ ସେୟାର କରିଲୁ। ତ ଆପଣଙ୍କୁ ଯଦି ଭଲ ଲାଗିଥାଏ ନିଶ୍ଚିନ୍ତ ଜଣେଇବେ କମେଣ୍ଟ ସେକ୍ସନରେ। ଚାଲନ୍ତୁ ଆଜିର ବ୍ଲଗ୍ ଏଇଠି ରଖିବା, ଆଗାମୀ ନ୍ୟୁ ଫ୍ରେଶ୍ ବ୍ଲଗ୍ ସହିତ ଆପଣଙ୍କର ଦେଖା ହବ। ଟାଟା, ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।